ନମସ୍କାର। ଆଜିର ସକାଳର ଖବରରେ ଆପଣଙ୍କୁ ସ୍ୱାଗତମ। ନମସ୍କାର। ଆଜି ହେଉଛି 30 ଜାନୁଆରୀ 2022 ମସିହା ରବିବାର ଦିନ। ନମ୍ବର 1, SBIର ଅନଫିଟ୍ ଗର୍ଭବତୀ ଗାଇଡଲାଇନକୁ କଡ଼ା ବିରୋଧ, ବ୍ୟାଙ୍କକୁ ନୋଟିସ ଜାରି କଲେ ମହିଳା କମିଶନ। ନମ୍ବର 2, ରୁଷ ସହ ଉତ୍ତେଜନା ଜାରି, ନୂଆ ବ୍ରିଟିଶ ଅସ୍ତ୍ରଶସ୍ତ୍ର ବ୍ୟବହାର ଶିଖୁଛନ୍ତି ୟୁକ୍ରେନୀୟ ସୈନିକ। ନମ୍ବର 3, ଅଖିଲେଶ ଯାଦବଙ୍କ ନିର୍ବାଚନୀ ଇସ୍ତାହାର ସରକାରକୁ ଆସିଲେ 10 ଟଙ୍କାରେ ସମାଜବାଦୀ ଥାଲି ସହ ଆହୁରି ଅନେକ କିଛି। ନମ୍ବର 4, ଜଲେଶ୍ୱରରୁ 85 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, ଜଣେ ମହିଳାଙ୍କ ସମେତ 3 ଗିରଫ। ନମ୍ବର 5, ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ମହାକାଳପଡ଼ା ଥାନା ଦେଉଳପଡ଼ା ପଞ୍ଚାୟତର ଓହିଲା ଗ୍ରାମରେ ଜଣେ ଯୁବତୀଙ୍କୁ ଛୁରାମାଡ଼ ହୋଇଛି। ଦରଦପୁର ଅଞ୍ଚଳରେ ଜଣେ ବ୍ୟକ୍ତି ଉକ୍ତ ଗ୍ରାମର ଜଣେ ଯୁବତୀଙ୍କୁ ଛୁରୀରେ ଆକ୍ରମଣ କରିବା ପରେ ନିଜ ବେକ କାଟି ଦେଇଛନ୍ତି। ଉଭୟ ଏବେ ଚିକିତ୍ସାଧୀନ ଥିବା ବେଳେ ପୁଲିସ ଘଟଣାକୁ ତଦନ୍ତ ଆରମ୍ଭ କରିଛି। ନମ୍ବର 6, ମହାମାରୀ ଯାଇନାହିଁ, ଆମକୁ ସତର୍କ ରହି ମୁକାବିଲା ସୁଦୃଢ଼ କରିବାକୁ ହେବ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡବ୍ୟ। ନମ୍ବର 7, ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି କାଶୀପୁର ବ୍ଲକ କମ୍ପରର ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶିଶିର କୁମାର ସେମଲି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 6ଟି ଟିମ୍ ଶିଶିରଙ୍କ ନୂଆପଡ଼ାସ୍ଥିତ ବାସଭବନରେ ଚଢ଼ଉ କରିଛି। ଜୟପୁର ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ ନିର୍ଦ୍ଦେଶକ୍ରମେ ହୋଇଥିବା ଚଢ଼ଉରେ ଭିଜିଲାନ୍ସ 4 DSP, 5 ଇନ୍ସପେକ୍ଟର ସାମିଲ ହୋଇ 4,83,87,475 ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଛନ୍ତି। ନମ୍ବର 8, ଫେବୃଆରୀ 10ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ୟୁପି ନିର୍ବାଚନର ଏକ୍ଜିଟ୍ ପୋଲ୍ ଉପରେ ଲାଗିଲା ରୋକ, ଇସିଙ୍କ ବଡ଼ ନିଷ୍ପତ୍ତି। ନମ୍ବର 9, ଦିଲ୍ଲୀ ବିଜୟ ଚୌକରେ ଧ୍ୱଜାବତରଣ ଉତ୍ସବ ସାମିଲ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମେତ ମାନ୍ୟଗଣ୍ୟ ବ୍ୟକ୍ତି। ନମ୍ବର 10, ଦୀଘା ମୁହାଣରେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ତେଲିଆ ଶିଲା ମାଛ। ଏହି ମାଛର ମୂଲ୍ୟ ବଜାରରେ ଆକାଶ ଛୁଆଁ। ଫଳରେ ଟ୍ରଲର ମାଲିକଙ୍କ ଖୁସି କହିଲେ ନ ସରେ। ନମ୍ବର 11, ରୁ ଆରମ୍ଭ ପରେ ଡେଲ୍ଟା, ଓମିକ୍ରନ୍ ଆଉ ଏବେ ନୂଆ ଭେରିଆଣ୍ଟ ନିଓକୋଭ୍, ଚେତାଇଲେ ବିଶେଷଜ୍ଞ। ନମ୍ବର 12, ବିଗ୍ ବସ୍ 15 ଗ୍ରାଣ୍ଡ ଫାଇନାଲରେ ସିଦ୍ଧାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସେହନାଜ, କାନ୍ଦି ପକାଇଲେ ସଲମାନ। ନମ୍ବର 13, 15ଟି ଭାଷାରେ ସାରା ବିଶ୍ୱରେ ମୁକ୍ତିଲାଭ କରିବ ଅଭିନେତା ପ୍ରଭାସଙ୍କ ଅଭିନୀତ ଆଦିପୁରୁଷ। ନମ୍ବର 14, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବନ୍ଦ କଲେ ଅମିତ ଶାହ, କରୋନା ପାଇଁ 5 ମିନିଟରେ ସାରିଦେଲେ 25 ମିନିଟର କାର୍ଯ୍ୟକ୍ରମ। ନମ୍ବର 15, ନୂଆ ରୂପ ନେବ ଓଡ଼ିଶା ବଜେଟ୍, ସବୁ ବିଭାଗ ପାଇଁ ରହିବ ଗବେଷଣା ଓ ବିକାଶ ବ୍ୟୟ। ନମ୍ବର 16, ସଦ୍ୟ ଜନ୍ମିତ ଶିଶୁକନ୍ୟାକୁ 12,000 ଟଙ୍କାରେ ଅନ୍ୟକୁ ବିକିଦେଲା ବାପା, ଯାଜପୁର ଜିଲ୍ଲାରେ ଆଲୋଡ଼ନ। ନ୍ୟୁଜଟି ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଅଧିକା ନ୍ୟୁଜ ଶୁଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ନମସ୍କାର।